କେନ୍ଦେଇପୋଷିଠାରେ ବିଶ୍ୱ ହିନ୍ଦୁ ପରିଷଦର ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପୋଷି ହାଟ ପଡ଼ିଆଠାରେ ପାଟଣା ପ୍ରଖଣ୍ଡ ତରଫରୁ ବିଶ୍ୱ ହିନ୍ଦୁ ପରିଷଦର ଖଣ୍ଡସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ସତ୍ୟାନନ୍ଦ ବେହେରା, ଉପସଭାପତି ଘାସିରାମ ସାହୁ, ସମ୍ପାଦକ ରତନ କୁମାର ସାହୁ, ସହ ସମ୍ପାଦକ ହେମନ୍ତ କୁମାର ମହାନ୍ତ, ବଜରଙ୍ଗୀ ସଂଯୋଜକ ସୁଧୀର କୁମାର ସାହୁ, ମାତୃଶକ୍ତି ସଂଯୋଜିକା ଜେମାମଣି ନାୟକ, ସତ୍ସଙ୍ଗ ପ୍ରମୁଖ ଘନଶ୍ୟାମ ନାୟକ, ଗୋସୁରକ୍ଷା ପ୍ରମୁଖ ବଳରାମ ସେଠୀ, ଧର୍ମ ପ୍ରଚାର ପ୍ରମୁଖ ନନ୍ଦକିଶୋର ମୁଣ୍ଡା, ଦୁର୍ଗତି ନାସିନୀ ସଂଯୋଜିକାଙ୍କ ସହିତ ଜନସାଧାରଣ ଯୋଗ ଦେଇଥିଲେ। କେନ୍ଦେଇପୋଷି, ମୁରୁସୁଆଁ, ଚାକୁଣ୍ଡାପାଳ, କଣ୍ଟିଆପଡ଼ା ଏହି 4ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଗକୁ ଅନ୍ୟ ଗ୍ରାମ ପଞ୍ଚାୟତକୁ ନେଇ ଖଣ୍ଡସ୍ତରୀୟ ବୈଠକ ହେବାର ଯୋଜନା ରଖାଯାଇଛି। ଗ୍ରୀଷ୍ମର ପ୍ରବାହ ଜାରି ରହିଥିଲେ ମଧ୍ୟ ଏହି ବିଶ୍ୱ ହିନ୍ଦୁ ପରିଷଦ ବୈଠକରେ ଉତ୍ସାହ ସହକାରେ ଜନସାଧାରଣ ଯୋଗ ଦେଇଥିଲେ। ଦିନକୁ ଦିନ ଗୋମାତା ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଯେଉଁ ଗୋମାତାକୁ ଭଗବାନ ଭଳି ହିନ୍ଦୁ ସମାଜ ପୂଜା କରି ଆସୁଛି, ସେହି ଗୋମାତା ପ୍ରତି ନିଷ୍ଠୁରତାର କରୁଣ ପ୍ରତିଛବି ଘଟି ଚାଲିଛି। ଆଜି ଗୋମାତା ଏହି ପବିତ୍ର ଭାରତବର୍ଷରେ ଅସୁରକ୍ଷିତ ହୋଇ ଚିତ୍କାର କରୁଥିବା ବେଳେ ସୁରକ୍ଷା ଦେବା ପାଇଁ ସାଧାରଣ ଲୋକଙ୍କ ଆଗ୍ରହ ପ୍ରକାଶ ହୋଇପାରୁନାହିଁ। ସେହି ଗୋମାତାକୁ ସୁରକ୍ଷା ଦେବା ଏବଂ ପ୍ରତ୍ୟେକ ସ୍ତରରେ ସୁରକ୍ଷିତ ରଖିବା ପାଇଁ ଆଜିର ଏହି ବୈଠକ ପ୍ରତ୍ୟେକ ହିନ୍ଦୁ କେମିତି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଂଗ୍ରାମ ଜାରି ରଖିବେ ଏବଂ ଗୋମାତାଙ୍କୁ ସେବା କରିବେ, ସେହି ସଚେତନ ବାର୍ତ୍ତା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତଯୋଗ୍ୟ ହୋଇଛି। ପ୍ରତିଦିନ ଅବାଧରେ ଗୋଚାଲାଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାକୁ କେମିତି ରୋକାଯାଇପାରିବ, ତାହା ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନେକ ଜନସାଧାରଣ ଯୋଗ ଦେଇଥିବା ବେଳେ ଗୋମାତାର ସୁରକ୍ଷା ପାଇଁ ଏବଂ ଗୋଚାଲାଣରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସହଯୋଗ କରିବୁ ବୋଲି ସମସ୍ତେ ନିଜ ନିଜର ମତବ୍ୟକ୍ତ ଦେଇଥିଲେ। ନିରୀହ ପଶୁ ବୋଲି ତାଙ୍କ ଉପରେ ହେଉଥିବା ଅତ୍ୟାଚାର ଅତି ନିଷ୍ଠୁରତାର ପରିଚୟ। ମଣିଷ ଜୀବନ ଭଳି ସମାଜରେ ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି, କିନ୍ତୁ ଅନ୍ୟ ପଶୁ ଭଳି ଗୋ ସମ୍ପଦ ଏକ ଭିନ୍ନ ଏବଂ ହିନ୍ଦୁ ପରମ୍ପରା ମଧ୍ୟରେ ଭଗବାନ ଭଳି ଗୋମାତାଙ୍କୁ ପୂଜା କରାଯାଏ। ସେହି ପଶୁରୂପୀ ଭଗବାନଙ୍କୁ ରାକ୍ଷସ କୁଳର ମଣିଷମାନେ ଏମିତି ନିଷ୍ଠୁର ହୋଇଯାଇଛନ୍ତି, ଯାହାକି ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଥିବା ପବିତ୍ର ଭାରତବର୍ଷ ଆଜି ଗୋମାତାର ଅତ୍ୟାଚାର ପାଇଁ କଳଙ୍କିତ ପାଲଟି ଯାଇଛି। ସେହି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଗୋମାତା ଉପରେ ହେଉଥିବା ଅତ୍ୟାଚାର ତଥା ଗୋଚାଲାଣକୁ ବନ୍ଦ କରି ଗୋ ସେବାରେ ନିଜକୁ ସାମିଲ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଏହା ଏକ ସଂଗ୍ରାମ। ବୈଠକରେ ଉପସ୍ଥିତ ରହିଥିବା ଜନସାଧାରଣ ଯେମିତି ଗୋ ସୁରକ୍ଷାର ସଚେତନ ବାର୍ତ୍ତା ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ପଡୁଥିବା ବେଳେ ଜନସାଧାରଣ ମଧ୍ୟ ଏହି ସଚେତନ ବାର୍ତ୍ତାକୁ ପ୍ରତ୍ୟେକ ଗ୍ରାମର ପ୍ରତି ପରିବାରରେ ପହଞ୍ଚିବ ବୋଲି ମତ ଦେଇଥିଲେ। କେନ୍ଦୁଝର ପାଟଣାରୁ ବଳରାମ ସେଠୀଙ୍କ ରିପୋର୍ଟ, এবি ନ୍ୟୁଜ।